ଭାରତ ହାତରେ ଭୟଙ୍କର ଅସ୍ତ୍ର, ନାଁ ଶୁଣିଲେ ଥରି ଉଠିବ ଶତ୍ରୁ। ଦିନକୁ ଦିନ ସଶକ୍ତ ହେଉଛି ଭାରତର ପ୍ରତିରକ୍ଷା ଶକ୍ତି। ଏବେ ଭାରତ ଏପରି ଏକ ଅସ୍ତ୍ର ପାଇଛି ଯାହାର ନାଁ ଶୁଣିଲେ ଶତ୍ରୁପକ୍ଷ ଥରି ଉଠିବେ। ଭାରତୀୟ ବାୟୁସେନା ହାତେଇଛି ଏପରି ସର୍ଟ୍ରେନ୍ ସର୍ଫେସ୍ ଟୁ ଏୟାର ମିସାଇଲ, ଯାହା ଶତ୍ରୁପକ୍ଷକୁ ମାତ୍ ଦେବାକୁ ଯଥେଷ୍ଟ ବୋଲି କୁହାଯାଉଛି। ଏହା ହେଉଛି ଭୂପୃଷ୍ଠରୁ ଆକାଶମାର୍ଗକୁ ଟାର୍ଗେଟ୍ କରୁଥିବା ମିସାଇଲ ପେଚୋରା। ଏହାକୁ ଦେଖୁ ଦେଖୁ ଥରି ଉଠିବେ ପାକିସ୍ତାନ ଆଉ ଚୀନ ଭଳି ଶତ୍ରୁ ଦେଶ। ଏହାକୁ ରୁଷ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏବେ ଭାରତ ପାଖରେ ରହିଛି ପୋଚେରା ମିସାଇଲର 30 ସ୍କ୍ୱାଡ୍ରନ। ଏହାକୁ ଦେଶର ଚାରିପଟ ସୀମାରେ ମୁତୟନ କରାଯାଇଛି। ସାରା ବିଶ୍ୱରେ ହୋଇଥିବା 9ଟି ଯୁଦ୍ଧରେ ଏହାର ବ୍ୟବହାର ହୋଇସାରିଛି। ମିସାଇଲ ପୋଚେରାର 12ଟି ପ୍ରକାର ଭେଦ ରହିଛି। ଏହାକୁ ଏବେ ଦୁନିଆର 31ଟି ଦେଶ ଉପଯୋଗ କରୁଥିବା ଜଣାପଡ଼ିଛି। ଏହାର ଓଜନ 953 କେଜି, ଲମ୍ବ 6.0 ମିଟର, ଗୋଲେଇ 375 ମିଲିମିଟର। ଏହାର ଅଗ୍ରଭାଗରେ ଘାତକ ଫ୍ରେଗମେଣ୍ଟେଡ୍ ହାଇ ଏକ୍ସପ୍ଲୋସିଭ୍ ହତିଆର ଲଗାଯାଇଛି, ଯାହା ଟାର୍ଗେଟ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର କ୍ଷମତା ରହିଛି। ଏହି ମିସାଇଲରେ 60 କେଜିର ହତିଆର ମଧ୍ୟ ଲଗାଯାଇପାରିବ। ଏଥିରେ ସଲିଡ୍ ପ୍ରୋପେଲେଣ୍ଟ ରକେଟ୍ ମୋଟର ମଧ୍ୟ ଲଗାଯାଇଛି, ଯାହା ମିସାଇଲକୁ ଦ୍ରୁତଗତିକୁ ତ୍ୱରାନ୍ୱିତ କରି ଟାର୍ଗେଟ୍ ଆଡ଼କୁ ନେଇଯାଏ। ଏହାର ଅପରେସନାଲ ରେଞ୍ଜ 3.5 କିଲୋମିଟରରୁ 35 କିଲୋମିଟର ପର୍ଯ୍ୟନ୍ତ ରହିଛି। ପେଚୋରା ମିସାଇଲ 68,000 ଉଚ୍ଚତାରେ ଗତି କରିପାରିବ, ହେଲେ ଏହାର ଗତି କିନ୍ତୁ ସବୁଠୁ ଅଧିକ। ଏହା ଏତେ ଦ୍ରୁତଗତିରେ ଯାଇ ଆକ୍ରମଣ କରିବ ଯେ ଏହା କବଳରୁ ଶତ୍ରୁ ବଞ୍ଚିବା ମୁସ୍କିଲ। ଘଣ୍ଟାକୁ ଏହାର ବେଗ 432 କିଲୋମିଟର। ଏହାର ଆଉ ଏକ ବିଶେଷତ୍ୱ ହେଉଛି ଏହା ଦୌଡ଼ୁଥିବା ଟାର୍ଗେଟ୍କୁ ବି ଅତି ସହଜରେ ଆକ୍ରମଣ କରି ଧ୍ୱଂସ କରିଦେଇପାରିବ। ପେଚୋରା ମିସାଇଲ ରେଡିଓ କମାଣ୍ଡ ସିଷ୍ଟମ ଗାଇଡେନ୍ସ ସିଷ୍ଟମରେ କାର୍ଯ୍ୟ କରୁଛି, ତେଣୁ ଆକାଶ ମାର୍ଗରେ ଉଡ଼ୁଥିବା ହେଲିକପ୍ଟର, ଯୁଦ୍ଧ ବିମାନ କିମ୍ବା ଡ୍ରୋନ୍ ହେଉ, ଏହାକୁ ଅତି ସହଜରେ ଧ୍ୱଂସ ମଧ୍ୟ କରିପାରିବ। ପେଚୋରା ମିସାଇଲକୁ ପ୍ରଥମେ 1961ରେ ମସ୍କୋରେ ବ୍ୟବହାର କରାଯାଇଥିଲା। ସୋଭିଏତ ସଂଘର ଅନ୍ୟ ଇଲାକାରେ ମଧ୍ୟ ଏହାକୁ ମୁତୟନ କରାଯାଇଛି। ଏହାର ମିସାଇଲ ୟୁନିଟ୍ ସହ ରାଡାର ସିଷ୍ଟମକୁ ସଂଲଗ୍ନ କରାଯାଇଛି, ଯାହା ଏକ କମାଣ୍ଡ ବିଲ୍ଡିଂ କିମ୍ବା ଟ୍ରକ୍ରେ ଲଗାଯିବ। କେବଳ ଭାରତୀୟ ବାୟୁସେନା ନୁହେଁ, ବରଂ ନୌସେନାର ଫ୍ରିଗେଟ୍ସ ଯୁଦ୍ଧପୋତରେ ମଧ୍ୟ ଏହି ମିସାଇଲର M1 ଭୋଲ୍ନା ସିଷ୍ଟମ ଭାରିଆଣ୍ଟ ଲଗାଯାଇଛି। ଏହି ମିସାଇଲର ଲଗାତାର ଅପଗ୍ରେଡେଡ୍ ଆସୁଛି। ଛୋଟ ହେଲେ ବି ଏହାର ଶକ୍ତି ଶତ୍ରୁକୁ ମାତ୍ ଦେବାକୁ ଯଥେଷ୍ଟ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।